ଗୋଟିଏ ଚିକୁ ନାମକ ଏକ ଠେକୁଆ ଥିଲା। ଦିନେ ସେ ତାର ସ୍ତ୍ରୀ ସହିତ ବଗିଚାରେ ବୁଲୁଥିଲେ। ହଠାତ୍ ତାର ସ୍ତ୍ରୀ ଗଛରେ ମିଠାଫଳ ଝୁଲୁଥିବାର ଦେଖିଲା। ତାର ମୁହଁରୁ ପାଣି ପାଣି ଆସିଗଲା। ସେ ଚିକୁକୁ ମିଠାଫଳ ଛିଣ୍ଡାଇ ଆଣିବାକୁ କହିଲା। ଆଉ ଚିକୁ କହିଲା ଯେ ଏହି ବଗିଚା ଏକ ଗଧିଆର, ଯିଏ ବହୁତ ବିପଦପୂର୍ଣ୍ଣ। ଯଦି ସେ ଜାଣିପାରେ ଆମେ ଫଳ ଛିଣ୍ଡାଇ ଆଣିଛୁ ତେବେ ସେ ଆମକୁ ଦୁହିଁଙ୍କୁ ମାରି ଖାଇଦେବ। କିନ୍ତୁ ଚିକୁର ସ୍ତ୍ରୀ ତାର କଥା ଶୁଣିଲା ନାହିଁ। ବାଧ୍ୟ ହୋଇ ଚିକୁ ଫଳ ଛିଣ୍ଡାଇବାକୁ ପଡ଼ିଲା। ଚିକୁ ଫଳ ଛିଣ୍ଡାଇବା ଆରମ୍ଭ କରିବା ମାତ୍ରେ ଗଧିଆ ସେଠାକୁ ଆସିଲା। ଚିକୁ ତୁରନ୍ତ ଫଳ ଧରି ଦୌଡ଼ିକି ପଳାଇଲା ଏବଂ ପାଖରେ ପଡ଼ିଥିବା ଏକ ଡ୍ରମରେ ପ୍ରବେଶ କଲା ଏବଂ ସେହି ଡ୍ରମରେ ଫଳକୁ ରଖିବା ପରେ ବାହାରକୁ ଆସି ଚୁପଚାପ ଠିଆ ହୋଇଗଲା। ଠିକ୍ ସେତିକିବେଳେ ଗଧିଆ ସେଠାକୁ ଆସି ଚିକୁକୁ ପଚାରିଲା ଯେ ସେଠାରୁ ଫଳ ନେଇଥିବା କୌଣସି ଏକ ଠେକୁଆକୁ ଦେଖିଛ କି? ଚିକୁ ସାଙ୍ଗେ ସାଙ୍ଗେ ବୁଝିପାରିଲା ଯେ ଗଧିଆ ତାକୁ ଚିହ୍ନି ପାରିଲା ନାହିଁ। ସେ ଗଧିଆକୁ କହିଲା ଯେ ଏବେ ମୁଁ ଏହି ଡ୍ରମରେ ପ୍ରବେଶ କରୁଥିବା ଏକ ଠେକୁଆକୁ ଦେଖିଛି। ତା ପାଖରେ ବହୁତ ଫଳ ଥିଲା। ଯେତେବେଳେ ଗଧିଆ ଡ୍ରମ ପାଖକୁ ଗଲା ସେ ଫଳର ସୁଗନ୍ଧ ପାଇଲା। ଗଧିଆ ଠେକୁଆକୁ ମାରିବା ପାଇଁ ଡ୍ରମ ଭିତରକୁ ପ୍ରବେଶ କଲା। ଚତୁର ଚିକୁ ଶୀଘ୍ର ଡ୍ରମର ଢାଙ୍କୁଣୀକୁ ବନ୍ଦ କରିଦେଲା ଆଉ ଗଧିଆ ଡ୍ରମ ଭିତରେ ମରିଗଲା। ଚିକୁ ଏବଂ ତାର ସ୍ତ୍ରୀ ସେହି ବଗିଚାର ମାଲିକ ହେଲେ। ଏହିପରି ଭାବରେ ଚିକୁ କେବଳ ତାର ବୁଦ୍ଧିମତ୍ତା ଦ୍ୱାରା ତାର ଜୀବନ ରକ୍ଷା କଲା।